ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଟା ପ୍ରଥମାଷ୍ଟମୀର ଭିଡ଼ିଓଟା, ଯେଉଁଟାକି ଲେଟ୍ ହେଇଗଲାଣି, ଦୁଇ ଚାରି 2-3 ଦିନ ଲେଟ୍ ହେଇଗଲାଣି। ଆଜି ପଠେଇବି। ରହିଯାଇଥିଲା ଭିଡ଼ିଓଟା, ମୋ ଏଡ଼ିଟିଂ କରିବାକୁ ଟାଇମ୍ ହେଲାନି। ତ ଆଜି ଏଡ଼ିଟିଂ କରିବାକୁ ଫାଇନାଲି ସମୟ ହେଇଛି, ତ ମୁଁ ଭିଡ଼ିଓଟାକୁ ପଠେଇଦେବି। ମୋ ପୁଅର ପ୍ରଥମାଷ୍ଟମୀ, ଯେଉଁଟାକି ମୋ ଶାଶୁ ଘରେ ଅଛି କି ରୀତି, ମାନେ ଯେକୌଣସି ମାନେ ମା' ସବୁ ପିଠାପଣା, ପୂଜା, ମାନେ ମିଠା ପିଠି ସବୁ କିଛି କରିବ ଆୟୋଜନ, କିନ୍ତୁ ଯେଉଁ ଆଳତି କର, ଯେଉଁ ପୂଜା କରନ୍ତି, ସେଇଟା ମା' କରିବନି। ତାଙ୍କ ଘର ପଟେ, ମୋ ଶାଶୁ ଘର ପଟେ ଏଇ ରୀତିଟା ଅଛି। ତ ନାନୀ, ମାନେ ମତଲବ ଆଈ କି ଜେଜେମା କରିବେ ଏଇ ପୂଜାଟା। ଯେହେତୁ ଆମେ ବାହାରେ ଅଛୁ, ଏଠି ତାର ଆଈ କି ଜେଜେମା ଏ ବର୍ଷ ଆସିପାରିଲେନି। ନେକ୍ସଟ ଇୟର ବି ଆମ ବଡ଼ ଶାଶୁଙ୍କ ଡେଥ୍ ହେଇଥିଲା, ତ କିଛି ପୂଜା ପର୍ବ ହେଇନଥିଲା। ତ 2 ବର୍ଷ ରହିଲା। ତ ମୋତେ ଯିଏ ଝିଅ କରିଛନ୍ତି, ମୁଁ ତାଙ୍କୁ ଡାକିଥିଲି। ସିଏ ପ୍ରତିଷ୍ଠା ଫାଇନାଲି ପୂଜା କରିଦେଇଥିଲେ। ଆଉ ଏଇଠି ମୁଁ କଦଳୀ ପତ୍ରର ପିଠା ବନଉଛି, ଯେଉଁଟାକି ଏଣ୍ଡୁରି ପିଠା, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଏଇଟା କଦଳୀ ପତ୍ରରେ ଏମିତି ହିଁ ବନୁଛି। ତ ଯେଉଁ ବେଟରଟା ମୁଁ ରଖିଥିଲି, ବିରି ଆଉ ଚାଉଳର, ଟିକେ ମୋଟା ମୋଟା ବେଟର ରହିବ। ଦୋସାର ଟିକେ ପତଳା ବେଟରଟା ହେଲେ ଚଳିବ, କିନ୍ତୁ ଏଥିରେ ଟିକେ ପୁରା ମୋଟା ମୋଟା, ଯେମିତି ଖସିବନି। ଏମିତି ଦେଇଦେବେ ପତଳା ଆକାରରେ, ତା ଭିତରେ ଏମିତି ପୁର ଦେଇକି କଦଳୀ ପତ୍ରଟାକୁ ଫୋଲ୍ଡ କରିଦେବେ। ଭଲ ଭାବେ ଧୋଇକି ତେଲ ଲଗେଇକି ରଖିଦେଇଥିଲି। ସାତଟା ପିଠା ହେବ କଦଳୀ ହଳଦୀ ପତ୍ରର। ଦେଖିପାରୁଥିବେ, ଏମିତି ମୁଁ ସବୁ ପିଠାକୁ ଗଢ଼ିକି ଇଟିଲି ଛାଞ୍ଚରେ ଦେଇକି ତାକୁ ଭଲ ଭାବରେ ସିଝେଇ ଦେବେ, ମାନେ କୁକ୍ କରିନେବେ। ଦେଖିପାରୁଥିବେ, ମୁଁ ତଳ ଉପରେ ଏମିତି ଦେଇଦେଇଛି ଆଉ ପିଠା ମୋର ମାନେ ସିଝି ଯାଇଛି। ଇଟିଲି ଛାଞ୍ଚ ଟ୍ରେରେ ମଧ୍ୟ ଟିକେ ଘିଅ ଦେଇଯାଇଥିଲି। ତାପରେ ଏବେ ରେଡ଼ି କରିଦେଲି ମିଠା, ଫଳମୂଳ ଆଉ ଏଣ୍ଡୁରି ପିଠା। ତାପରେ ସେ ଆଣ୍ଟି ଆସିଥିଲେ, ସେ ତାକୁ ପ୍ରତିଶକୁ ଆଳତି କରିଦେଉଥିଲେ, ଯେଉଁଟାକି ମୁଁ କରିବିନି। ସବୁ ରେଡ଼ି କରିବି କିନ୍ତୁ କରିବିନି, ଯେହେତୁ ମୋର ଯଦି ମା ଆସିଥାନ୍ତେ କି ମୋ ଶାଶୁ ଆସିଥାନ୍ତେ, ସେ ନିଜେ ହିଁ ସବୁ କିଛି ରେଡ଼ି କରିଦେଇଥାନ୍ତେ। ଯେହେତୁ ତାଙ୍କୁ ଆସେନି, ସିଏ ଦିଲ୍ଲୀ ଲୋକ, ତାଙ୍କୁ ଆସେନି, କିନ୍ତୁ ମୁଁ କରିକି ଦେଲି, ସେ ତାଙ୍କୁ ଆଳତି କରିଦେଲେ, ସେତିକି ମୋ ପାଇଁ ବହୁତ ବଡ଼ କଥା। ମା କହିଥିଲେ, ତୁ ପୂଜା ସବୁ କିଛି ମାନେ ରେଡ଼ି କରିଦେବୁ, କିନ୍ତୁ ତୁ ଆଳତି ପୁଅର କରିବୁନୁ, ତ କାହାକୁ ଗୋଟେ ଡାକିକି କରିନେବୁ। ତ ମୁଁ ଫାଇନାଲି ତାଙ୍କୁ ଡାକିକି କରିନେଲି। ଆଉ ସେ ବି ସେଇ ପୁଅର ଆଈ ହିସାବରେ ହେବେ। ସେ ତାକୁ ଆଳତି ଦେଇକି, ଭୋଗ ଲଗେଇକି, ଆମର ହେଲା କଳସ ମୂଳାରେ ବସେ, ଏଠି ବସେଇଛି। ତାପରେ ଫୁଲ, ଚନ୍ଦନ ସବୁ କିଛି ଦେଇକି ରେଡ଼ି କରିଦେଇଛି। ତ ପ୍ରତି ପ୍ରସାଦ ଖାଇବାକୁ ମନ କରୁଛି, ଟିକେ ଖାଇଲା। ତ ଏମିତି ମୋର ପ୍ରଥମାଷ୍ଟମୀଟା କଟିଗଲା। ଆପଣମାନେ କେମିତି ସବୁ ତ ଭଲ ଭାବରେ ସେଲିବ୍ରେସନ୍ କରିଥିବେ। କଳସଟା ବି ବସିକି ରହିବ, ନେକ୍ସଟ ଡେ ଉଠିବ। ସେଇଠି ପ୍ରତିଶ ମୁଣ୍ଡିଆ ବି ମାରୁଛି। ବାହାରେ ହୁଏ ଏଇଟା, ନହେଲେ ତୁଳସୀ ଗଛ ମୂଳରେ ବି କରିପାରିବେ। ତୁଳସୀ ଗଛ ଯେହେତୁ ମୋର ବାହାରେ ଥିଲା, ସେଥିପାଇଁ ମୁଁ ଘରେ କରିଛି। ଗୋଟେ ଛୋଟ ଭିଡ଼ିଓଟେ, ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଏଇଟା ମୋର ଏଣ୍ଡୁରି ପିଠା ଆଉ ପ୍ରଥମାଷ୍ଟମୀର ବ୍ଲଗ୍ଟା। ତ ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Thank you for watching.